ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ାଠାରେ ଜିଲ୍ଲାସ୍ତରୀୟ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ କାକଟ ସ୍ୱୟଂ ସେଲିବ୍ରେସନ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ସମଗ୍ର ଜିଲ୍ଲାରୁ ଆସିଥିବା ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ସ୍ୱର୍ଗତ ପ୍ରଧାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ପ୍ରଧାନ ଜଣେ ସରଳ, ସ୍ନେହୀ, ଅମାୟିକ, ନିଷ୍କପଟ ଓ ଜଣେ ଦୃଢ଼ ସଂଗଠକ ଥିଲେ ବୋଲି କହିବା ସହ ତାଙ୍କର ନିଧନ ଭାରତୀୟ ଜନତା ପାର୍ଟି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ତାଙ୍କର ସ୍ମୃତିଚାରଣ କରି ବକ୍ତାମାନେ ମତପ୍ରକାଶ କରିଥିଲେ। ଯେତେବେଳେ ଓଡ଼ିଶାରେ ବିଜେପି ଦୁର୍ଦ୍ଦିନରେ ଗତି କରୁଥିଲା, ଦଳରେ ମିଶିବା ପାଇଁ ଲୋକେ ନାକ ଟେକୁଥିଲେ, ଜଣଙ୍କ ପରେ ଜଣେ ନେତା ଦଳ ଛାଡ଼ି ଅନ୍ୟ ଦଳକୁ ଚାଲି ଯାଉଥିଲେ, ଦଳକୁ ଏକ ସାଇନବୋର୍ଡ ପାର୍ଟି ବୋଲି କୁହାଯାଉଥିଲା, ସେହି ସମୟରେ ଡକ୍ଟର ପ୍ରଧାନ ସମ୍ମାନ ପଦ ଡାକ୍ତରୀ ଚାକିରି ପରିତ୍ୟାଗ କରି ରାଷ୍ଟ୍ରର ସେବା ପାଇଁ ବିଜେପିରେ ଯୋଗ ଦେଇଥିଲେ। ପ୍ରଥମେ ମଣ୍ଡଳ ସଭାପତି ଭାବେ କାର୍ଯ୍ୟ ଆରମ୍ଭ କରି ପରେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଭାବେ ଓଡ଼ିଶାର ପ୍ରତ୍ୟେକ ଗଳିକନ୍ଦି ବୁଲି ବିଜେପି ସଂଗଠନ କାୟା ବୃଦ୍ଧି କରିଥିଲେ। କେନ୍ଦ୍ରରେ ବାଜପେୟୀଙ୍କ ସରକାରରେ ସଡ଼କ ପରିବହନ ମନ୍ତ୍ରୀ ଓ କୃଷି ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲେ। କେନ୍ଦ୍ରାପଡ଼ାରେ 5 ନମ୍ବର ଜାତୀୟ ରାଜପଥ ଓ କୃଷି ବିଜ୍ଞାନ କେନ୍ଦ୍ର ତାଙ୍କରି ଅବଦାନ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ରାଷ୍ଟ୍ରୀୟ ପରିଷଦ ସଭ୍ୟ ବୈଦ୍ୟନାଥ ଚାଟାର୍ଜୀ, ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ପୂର୍ବତନ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଦୁର୍ଯ୍ୟୋଧନ ସାହୁ, ଗୀତାଞ୍ଜଳି ସେଠୀ, କୃଷ୍ଣଚନ୍ଦ୍ର ପଣ୍ଡା, ବିନୟ ବୋଷ, ନୃସିଂହ ପତ୍ରୀ, ରବିନାରାୟଣ ପତି, ବିଷ୍ଣୁପ୍ରସାଦ ବେହେରା, ସଲିମ ଖାଁ, ସଚିଦାନନ୍ଦ ବେହେରା, ଉପିନ ରାଉତ, ଜାନକୀ ପ୍ରଧାନ, ମାଧବାନନ୍ଦ ମଲ୍ଲିକ, ଡକ୍ଟର କଳ୍ପନା ମଲ୍ଲିକ, ନାରଦ ବିଶ୍ୱାଳ, ରବୀନ୍ଦ୍ର ବିଶ୍ୱାଳ, ଭକ୍ତବନ୍ଧୁ ମିଶ୍ର, ସୁନାକର ପ୍ରଧାନ, ଶୋଭେନ ଆଚାର୍ଯ୍ୟ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଅନ୍ତର୍ଯ୍ୟାମୀ ମଲ୍ଲିକ, ସତ୍ୟପ୍ରକାଶ ସାମଲ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ପରିଶେଷରେ ଅଭିମନ୍ୟୁ ଗୋଛାୟତ ଧନ୍ୟବାଦ ଅର୍ପଣ କରିଥିଲେ।